ସମସ୍ତଙ୍କୁ ସ୍ୱାଗତ ଜଣାଇ ଆଜିର କାହାଣୀକୁ ଆରମ୍ଭ କରୁଛି। ଗୁରୁ ଶିଷ୍ୟର ପରମ୍ପରା ଉପରେ ଆଜିର କାହାଣୀଟି ଆଧାରିତ। ଗପଟି ହେଉଛି ଗୁରୁ ଭକ୍ତ କଲ୍ୟାଣ ସ୍ୱାମୀ। ବହୁଦିନ ତଳେ ଆମ ଦେଶରେ ଜଣେ ଋଷି ଥିଲେ। ତାଙ୍କ ନାଁ ସମର୍ଥ ରାମଦାସ ସ୍ୱାମୀ। ସେ ବି ଥିଲେ ମରହଟ୍ଟା ବୀର ଶିବାଜୀଙ୍କର ଗୁରୁ। ଏହି ଋଷିଙ୍କ ପାଖରେ ବହୁତ ଶିଷ୍ୟ ପାଠ ପଢ଼ିଥିଲେ। ଥରେ ଗୁରୁଙ୍କ ଶିଷ୍ୟମାନଙ୍କ ଭିତରେ ଟଣା ଓଟରା ଲାଗିଲା। ତାହାର କାରଣ ହେଲା ଗୁରୁଙ୍କର ପ୍ରିୟ ଶିଷ୍ୟ କିଏ। ସମସ୍ତେ ନିଜକୁ ପ୍ରିୟ ଶିଷ୍ୟ ବୋଲି କହୁଥାନ୍ତି। ଏଇ କଥା ଋଷି ଶୁଣିଲେ। ସେ ଶିଷ୍ୟମାନଙ୍କୁ ପରୀକ୍ଷା କରିବାକୁ ଚାହିଁଲେ। କିଛି ଦିନ ଗଲା। ଦିନେ ଶିଷ୍ୟମାନେ ବସିଛନ୍ତି। ଗୁରୁ ବି ତାଙ୍କ ମେଳରେ ବସିଛନ୍ତି। ବେଦ ପୁରାଣ ଉପରେ ଭଲ ଆଲୋଚନା ଚାଲିଥାଏ। କିଛି କଥା ନାହିଁ। ଗୁରୁ ହଠାତ୍ ଚିତ୍କାର କରି ଉଠିଲେ। ଗୁରୁଙ୍କ ଚିତ୍କାର ଶୁଣି ଶିଷ୍ୟମାନେ ଘାବରା ହୋଇଗଲେ ଏବଂ କିଛି ସମୟ ସମସ୍ତେ ନୀରବ ହୋଇଗଲେ। ଏମିତି କାହିଁକି ଚିତ୍କାର କଲେ ବୋଲି ଜଣେ ଶିଷ୍ୟ ଗୁରୁଙ୍କୁ ପଚାରିଲେ। ଗୁରୁ କହିଲେ, ପିଲାଏ, ମୋ ପିଠିରେ ଗୋଟିଏ ବଥ ହୋଇଛି। ତା ଭିତରଟା ଟକ୍ ଟକ୍ କରି ବିନ୍ଧୁଛି। ମୁଁ ସମ୍ଭାଳି ପାରୁନାହିଁ। ଭାବୁଛି ମୋ ଜୀବନ ଛାଡ଼ିଯିବ କି, ସେଥିପାଇଁ ମୁଁ ଚିତ୍କାର କରୁଛି। ତାପରେ ସେ ବଡ଼ ବିକଳରେ କହିଲେ, ପିଲେ, ତୁମେମାନେ ମୋର ପୁଅ ପରି। ହେଲେ ସତ କହୁଛି, ମୁଁ ଆଉ ବଞ୍ଚିପାରିବି ନାହିଁ। ମୋର ଶେଷ ବେଳ ଆସି ପହଞ୍ଚିଗଲାଣି। ଗୁରୁଙ୍କ ମୁହଁରୁ ଏମିତି କଥା ଶୁଣି ଶିଷ୍ୟମାନେ ଡରିଗଲେ। କେମିତି ଗୁରୁ ଭଲ ହେବେ ସେଥିପାଇଁ ଆଲୋଚନା କଲେ। ଶିଷ୍ୟମାନେ ତାଙ୍କ ପାଇଁ ବିଚଳିତ ହେଉଛନ୍ତି ଗୁରୁ ଏଇ କଥା ଜାଣିଲେ। ସେ ବଡ଼ କଷ୍ଟରେ ଧୀର ଗଳାରେ କହିଲେ, ପୁଅମାନେ, ମୋ ବଥଟି ସାଧାରଣ ବଥ ନୁହେଁ। ସାଧାରଣ ଚିକିତ୍ସାରେ ଏହା ଜମା ଭଲ ହେବ ନାହିଁ। ଶିଷ୍ୟମାନେ କହିଲେ, ଗୁରୁଦେବ, କି ଉପାୟ କଲେ ଆପଣଙ୍କ ବଥ ଭଲ ହୋଇଯିବ, ସେ କଥା ଟିକେ ଆମକୁ ଖୋଲି କହନ୍ତୁ। ଗୁରୁ କହିଲେ, ହଁ ପୁଅମାନେ, ସେଥିପାଇଁ ଉପାୟ ଅଛି। ଯାହା କଲେ ମୋ ବଥଟି ପୂରାପୂରି ଭଲ ହୋଇଯିବ। ହେଲେ ସେ ଉପାୟଟି ବଡ଼ କଷ୍ଟ। ଏତିକି କହୁ କହୁ ଗୁରୁ ପୁଣି ଚିତ୍କାର କରି ଉଠିଲେ। ଏଥର ଚିତ୍କାରରେ ଶିଷ୍ୟମାନେ ଆଗ ଅପେକ୍ଷା ବେଶୀ ଡରିଗଲେ, ବିଚଳିତ ହୋଇପଡ଼ିଲେ। ତାପରେ ସଭିଏଁ ଏକସଙ୍ଗେ କହି ଉଠିଲେ, ପ୍ରଭୁ, ଆମକୁ ଏହାର ଉପାୟ ଶୀଘ୍ର କହନ୍ତୁ। ଦରକାର ହେଲେ ଆମେ ଆମ ଜୀବନ ଦେବାକୁ ରାଜି। ହେଲେ ଶିଷ୍ୟ ହୋଇ ଗୁରୁଙ୍କର ଏହିପରି କଷ୍ଟ ଆଉ ଆଖିରେ ଦେଖିପାରିବୁ ନାହିଁ। ଗୁରୁ ଶିଷ୍ୟମାନଙ୍କ ମୁହଁରୁ ଏମିତି କଥା ଶୁଣି ଆଶ୍ଚର୍ଯ୍ୟ ହୋଇଗଲେ। ତାପରେ ସେ କହିଲେ, ଠିକ୍ ଅଛି, ତେବେ ଶୁଣ। ଯଦି କେହି ମୋ ବଥ ମୁହଁରେ ପାଟି ଲଗାଇ ଶୋଷି କରି ପୂଜତକ ବାହାରକୁ ଟାଣି ଆଣିବ, ତେବେ ଯାଇ ମୁଁ ଭଲ ହେବି। ମୋ କଷ୍ଟ ଦୂର ହୋଇଯିବ। ମୁଁ ସବୁଦିନ ପାଇଁ ଭଲରେ ରହିବି। ଗୁରୁଙ୍କ ମୁହଁରୁ ଏମିତି କଥା ଶୁଣି ଶିଷ୍ୟମାନେ ନୀରବ ହୋଇଗଲେ। କାହା ମୁହଁରୁ ଆଉ କଥା ବାହାରିଲା ନାହିଁ। ଖାଲି ଇଏ ତା ମୁହଁକୁ ସିଏ ତା ମୁହଁକୁ ଅନାଅନି ହେଲେ। ଏଇପରି କାମ କରିବାକୁ କେହି ଆସିଲେ ନାହିଁ। ଗୁରୁ ସବୁ ଦେଖୁଥାନ୍ତି, ଶୁଣୁଥାନ୍ତି। କଲ୍ୟାଣ ବୋଲି ଜଣେ ଶିଷ୍ୟ ଥିଲେ। ସେ ଉଠିପଡ଼ି କହିଲେ, ପ୍ରଭୁ, ଆପଣଙ୍କ ବଥର ପଟି ଖୋଲି ଦିଅନ୍ତୁ। ଗୁରୁ କହିଲେ, ବଥ ଘା'ର ପଟି ଖୋଲି ହେବ ନାହିଁ। ଖୋଲିଲେ ମୋତେ ବହୁତ କଷ୍ଟ ହେବ। ତାର ଆଉ ଗୋଟିଏ ମୁହଁ ବାହାରିଛି। ସେଇଠି ମୁହଁ ଲଗାଇ ତୁମେ ମୋ ଘା'କୁ ଶୋଷିପାର। କଲ୍ୟାଣ କହିଲେ, ପ୍ରଭୁ, ଆପଣଙ୍କର ଇଚ୍ଛା। ସେ ଗୁରୁଙ୍କ ପାଦ ତଳେ ପଡ଼ି ମୁଣ୍ଡିଆ ମାରିଲେ। ତାପରେ ଘା'ରେ ମୁହଁ ଲଗାଇଲେ। ନିଜର ସବୁ ବଳ ଲଗାଇ ଘା'କୁ ଶୋଷିବାରେ ଲାଗିଲେ। ତାଙ୍କୁ ଖୁବ୍ ଭଲ ଲାଗୁଥାଏ। କଲ୍ୟାଣ ଶୋଷୁଥାନ୍ତି, ଆଉ ଗୁରୁଦେବ ବେଳକୁ ବେଳ ଚିତ୍କାର କରି ଉଠୁଥାନ୍ତି। ଗୁରୁଦେବ କହିଲେ, କଲ୍ୟାଣ, ଟିକିଏ ଧୀରେ ଧୀରେ ଶୋଷ। ମୋତେ ବହୁତ କଷ୍ଟ ହେଉଛି। କଲ୍ୟାଣ କ'ଣ ମାନିବା ପିଲା। ଏକାଥରକେ ସେ ଗୁରୁଙ୍କୁ ଭଲ କରିବା ପାଇଁ ପ୍ରାଣପଣେ ଚେଷ୍ଟା କରୁଥାନ୍ତି। ପୁଣି ଘା'ରୁ ବାହାରୁଥିବା ରସ କଲ୍ୟାଣ ପାଟିକୁ ଖୁବ୍ ସୁଆଦ ଲାଗୁଥାଏ। କଲ୍ୟାଣ କହିଲେ, ଗୁରୁଦେବ, ଆପଣଙ୍କର ଆଉ ଏମିତିଆ ବଥ ହେଲେ ମୋତେ ଡାକିବେ। ମୁଁ ଶୋଷି କରି ସଫା କରିବି। ଏତିକି କହି କଲ୍ୟାଣ ନିଜର ସବୁ ବଳ ଖଟେଇ ଘା'କୁ ଶୋଷିଦେଲେ। ଆଉ ରସ ବାହାରିଲା ନାହିଁ। ତାପରେ ଗୁରୁଦେବ ହସି ହସି ପଟିଟି ଖୋଲି କହିଲେ, ଏ କ'ଣ? ପଟି ଭିତରୁ ଗୋଟିଏ ପାଚିଲା ଆମ୍ବ ଟାକୁଆ ଆଉ ତା ଚୋପା ଖସି ତଳେ ପଡ଼ିଲା।
ଏଇ କଥା ଦେଖି ଶିଷ୍ୟମାନଙ୍କ ମୁହଁ ତଳକୁ ହୋଇଗଲା। ଏଥିରୁ ଆମେ ଠିକ୍ ବୁଝିପାରିଲେ ଗୁରୁ ତାଙ୍କ ଶିଷ୍ୟମାନଙ୍କୁ କିପରି ପରୀକ୍ଷା କରନ୍ତି। ଗୋଟାଏ ତୋଟା ପଲେଇ ପାଚିଲା ଆମ୍ବକୁ ପିଠିରେ ବାନ୍ଧି ତାକୁ ଘା ବୋଲି କହି ମିଛରେ କଷ୍ଟ ପାଇଲା ପରି ଗୁରୁ ଛଳନା କରୁଥିଲେ। ଗୁରୁଦେବ ଶିଷ୍ୟ କଲ୍ୟାଣ ଉପରେ ବହୁତ ଖୁସି ହେଲେ। ସବୁ ବିଦ୍ୟାରେ ସଫଳ ହେବା ପାଇଁ ବର ଦେଲେ। କଲ୍ୟାଣ ସ୍ୱାମୀ ନାଁରେ ପରିଚିତ ହେଲେ। ତାଙ୍କ ନାଁ ଦିନକୁ ଦିନ ଚାରିଆଡ଼େ ପ୍ରଚାର ପ୍ରସାର ହେଲା ଏବଂ ସେ ଜୀବନରେ ବହୁତ ଆଗକୁ ଗଲେ। ଏହି କାହାଣୀରୁ ଆମେ କ'ଣ ଜାଣିଲେ? ପ୍ରକୃତରେ ଆମେ କଥାରେ କହିବା ଆଉ କାମରେ କରିବା ଭିତରେ ବହୁତ ଫରକ କରନ୍ତି। ସେଥିପାଇଁ ଆମେ ଆଗକୁ ବଢ଼ିପାରନ୍ତି ନାହିଁ। ଯଦି ପିଲାଟି ଗୁରୁଙ୍କର ଏ ପରୀକ୍ଷାକୁ ଯଦି ସିଏ ସାମ୍ନା କରିନଥାନ୍ତା ତାହେଲେ ସତ୍ୟଟା କ'ଣ କେବେ ପଦାକୁ ଆସିନଥାନ୍ତା। ସମସ୍ତେ ଚାହୁଁଥିଲେ ଗୁରୁଙ୍କର ପ୍ରିୟ ହେବାକୁ, କିନ୍ତୁ ଠିକ୍ ସମୟ ବେଳକୁ କେହି ବି ଗୁରୁଙ୍କର ବଥରୁ ପୂଜ ଖାଇବା ପାଇଁ ରାଜି ହେଲେ ନାହିଁ। କିନ୍ତୁ ଏଇ ପିଲାଟି ଯେହେତୁ ରାଜି ହେଲା, ଗୁରୁଙ୍କ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇପାରିଲା। ଗୁରୁ କ'ଣ ସତରେ ଗୋଟେ ବଥରୁ ପୂଜ ଖାଇବା ପାଇଁ ଶିଷ୍ୟକୁ କେବେ କହିବେ କି? କିନ୍ତୁ ସିଏ କିଛି ପ୍ରଶ୍ନ ନ କରି, କିଛି ଜାଣିବାକୁ ନ ଚାହିଁ ଅନ୍ଧ ଭାବରେ ଗୁରୁ ଚାହୁଁଛନ୍ତି ମାନେ ତାଙ୍କୁ ସେ ଆରୋଗ୍ୟ କରିବା ପାଇଁ ଆଗଭର ହୋଇ ବାହାରି ଆସିଲା। ତେଣୁ ସିଏ ଗୁରୁଙ୍କର ସବୁଠାରୁ ପ୍ରିୟ ଶିଷ୍ୟ ହେଲା। କିନ୍ତୁ ଅନ୍ୟମାନେ ବହୁତ ମୁହଁ ଦେଖା କଥା କହୁଥିଲେ, ମୁଁ ଗୁରୁଙ୍କ ପାଇଁ ଜୀବନ ଦେଇଦେବି, ମୁଁ ଗୁରୁଙ୍କୁ ଚାହିଁଲେ ମୋର ସର୍ବସ୍ୱ ଦାନ କରିଦେବି, କିନ୍ତୁ କେହି କାମରେ କରିକି ଦେଖାଇ ପାରିଲେ ନାହିଁ। ତେଣୁ କଥା ଆଉ କାମ ଭିତରେ ଆମର ଯଦି ଫରକ ରହେ ତାହେଲେ ଆମେ କେବେ ଆଗକୁ ଯାଇପାରିବା ନାହିଁ। କାହାଣୀଟି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ଧନ୍ୟବାଦ।